ମୁଁ କିସ ପାଇଁ ଏତେ ଦିନ ପରେ ମାମୁଁ ଘରକୁ ଗଲି କହୁଛି ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ସବୁଦିନ ପରି ମୁଁ ଆଜି ଜଲ୍ଦି ଜଲ୍ଦିରେ ଉଠିକି ମୋ ସୁନ୍ଦରୀକୁ କାଢିବା ପାଇଁ ଲାଗିଥିଲି। 2 ଦିନ ହେଲା ଯେ ସାଙ୍ଗମାନେ, ଏତେ ଜୋର ଶୀତ ହେଇଛି, ଜ୍ୟାକେଟ ନ ପିନ୍ଧିଲା ବେଳକୁ ଜମା କେଣେ ବାହାରତେ ଇଚ୍ଛା ହଉନାହିଁ। ଆଉ ସବୁଦିନ ପରି ମୁଁ ମୋ ସୁନ୍ଦରୀକୁ ପୁଛାପୁଛି କରି ଅନୁକୂଳ କରିକି ବାହାରି ପଡିଥିଲି। ଆଉ ଆଜିର ସୂର୍ଯ୍ୟ କିରଣର ଭ୍ୟୁ କିଛି ଅଲଗା ପ୍ରକାର ଥିଲା ସାଙ୍ଗମାନେ। ଆଉ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ବଳରାମପୁର ଗାଁକୁ, କାହିଁକି ନା ସାଙ୍ଗମାନେ, ଜଣେ ଦିଦି ମୋ ଭିଡିଓ ଦେଖିକି ମୋ ସୁନ୍ଦରୀକୁ ଭଡା କରିଥିଲେ। ତାଙ୍କୁ ଆସିବାର ଥିଲା ବଳରାମପୁର ଗାଁରୁ ଆମ ବାଲିଆପାଳ ବ୍ଲକ କୁ, କାହିଁକି ନା ତାଙ୍କର ଏଠି ହ୍ୟାଣ୍ଡିକ୍ୟାପ ଉତ୍ସବ ଆଜି ହଉଥିଲା। ଆଉ ସେ ଦିଦିଙ୍କୁ ଆଣିକି ମୁଁ ଛାଡି ଦେଇଥିଲି ଆମ ବ୍ଲକ ଭିତରେ ଯେଉଁଠି ହ୍ୟାଣ୍ଡିକ୍ୟାପ ଉତ୍ସବ ହଉଥିଲା। ତାପରେ ମୁଁ ପଳେଇ ଆସିଥିଲି ସିମ୍ବୁଳିଆ ଗାଁ ଭିତରକୁ, କାହିଁକି ନା ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ମୁଁ ମୋ ମାମୁଁ ଘରେ ଆଡେ ଆସିନଥିଲି। ଆଉ ମାମୁଁ ଘର ଥର ପହଞ୍ଚିକି ଦେଖିଲା ବେଳକୁ ମାଇଁ ମାମୁଁ ଘର ପାଖରେ ନଥିଲେ। ଆଉ ତାପରେ ମୋ ଆଈ ମତେ ଗୋଟେ ଦାନ୍ତ କାଠି ଆଣିକି ଦେଲେ। ମୁଁ ଦାନ୍ତ ଘଷିତେ ନାଗିଥିବା ସମୟରେ ମୋ ଝିଆରୀ ଛୁଆକୁ ଟିକେ ଗେଲ କରିଦେଇଥିଲି। ସେତିକି ସମୟରେ ଆକାଶରେ ଗୋଟେ ଉଡାକଳ ଯିବାର ଦେଖିକି ପିଲା ଦିନରେ ଯେ କାଗଜର ଉଡାକଳ ବନିକି ଉଡଉଥିଲେ, ସେଇ କଥା ସବୁ ମନେ ପଡିଯାଇଥିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଗୋଟେ କାଗଜର ଉଡାକଳ ବନିକି ଖେଳତେ ନାଗିଥିଲି। ଦାନ୍ତ ଘଷି ସାରିଲା ପରେ ମୁଁ ପଳେଇ ଆସିଥିଲି ମୋ କଟି ମାମୁଁର ସେଇ ମାଟି ଘର ଭିତରକୁ। ଆଉ ତାପରେ ମୁଁ ଖାଇତେ ବସିଥିଲି ସାଙ୍ଗମାନେ। ଆଜିର ସକାଳୁ ସକାଳୁ ମୋ ମାମୁଁ ଘରେ ଖାଇବାର ଆଇଟମ ହେଇଥିଲା ପଖାଳ ସହିତ ଆଳୁ ଭଜା ଆଉ ଚେନାଚୁର ଦେଇକି ପିଆଜକୁ ଦଳା ଯାଇଥିଲା। ଆଉ ମୁଁ ଗାଉଲ ଗାଉଲ କରି ଖାଇ ଦେଇଥିଲି। ଗାଇସ୍, ପକ୍କା ଘର ଯେତେ ବଡ ବି ଥାଉ, କିନ୍ତୁ ମାଟି ଘରେ ମଜା କିଛି ଅଲଗା ପ୍ରକାର ଥାଏ। ଖାଇ ସାରିଲା ପରେ ମୁଁ ମୋ ମାମୁଁ ଘରୁ ବାହାରି ପଡିଥିଲି, କାହିଁକି ନା ମତେ ଗୋଟେ ହଠାତ୍ କିନା ଆଉ ଗୋଟେ ଭଡା ଆସିଥିଲା। ଆଉ ଏଇ ଭଡାଟି ବି ସେଇ ଜଣେ ଭାଇ ମୋ ଭିଡିଓ କୁ ଦେଖିକି ମୋ ସୁନ୍ଦରୀକୁ ଭଡା କରିଥିଲେ। ମୁଁ ମୋ ସୁନ୍ଦରୀକୁ ନେଇକି ବାହାରି ପଡିଥିଲି ସାଙ୍ଗେ ସାଙ୍ଗେ। ହେଲେ ଏଇ ଭଡାଟି ଥିଲା ଆମ କୁଦମାନ ସିଂ ଚୋଡ ଗାଁରୁ ଇଡକୋ ହସ୍ପିଟାଲ କୁ। କିଛି ସମୟ ମଧ୍ୟରେ ମୁଁ ଯାଇକି ପହଞ୍ଚିଥିଲି। ତାପରେ ସେ ଭାଇ ଆଉ ସେ ଦିଦି ମାନେ ବସି ସାରିଲା ପରେ ଆମେ ବାହାରି ପଡିଥିଲୁ ଇଡକୋ କୁ। ଆଉ ଆମେ କିଛି ସମୟ ମଧ୍ୟରେ ଇଡକୋ ହସ୍ପିଟାଲ ପାଖରେ ଆସିକି ପହଞ୍ଚିଥିଲେ। ତାପରେ ମୁଁ ସେ ଦିଦି ମାନଙ୍କୁ ଇଡକୋ ହସ୍ପିଟାଲ ଆଗରେ ଛାଡି ଦେଇଥିଲି। ଆଉ ସେମାନଙ୍କୁ ଛାଡି ଦେଇକି ମୁଁ ପଳେଇ ଆସିଥିଲି ଘର ପାଖକୁ।